ଭଗବାନ ଶ୍ରୀକୃଷ୍ଣ ମହାଭାରତ ସମୟରେ କଳିଯୁଗର ବର୍ଣ୍ଣନା ବିସ୍ତାର ଭାବେ କରିଦେଇଥିଲେ। କଳିଯୁଗରେ ଲୋକମାନେ କିପରି ହେବେ, ସେମାନଙ୍କର ବ୍ୟବହାର କିପରି ହେବ, ସେମାନଙ୍କର ଜୀବନ କିପରି କଟିବ, ଏସବୁର ବର୍ଣ୍ଣନା ଦ୍ୱାପର ଯୁଗରେ ହିଁ କରାଯାଇସାରିଥିଲା। ମହାଭାରତ କାଳରେ ପଞ୍ଚୁ ପାଣ୍ଡବଙ୍କ ମନରେ କଳିଯୁଗ ବିଷୟରେ ଜାଣିବାର ଜିଜ୍ଞାସା ଥିଲା। ତେଣୁ ସେମାନେ ଦିନେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ ଯେ କଳିଯୁଗର ମନୁଷ୍ୟଙ୍କ ଜୀବନ କିପରି ହେବ, ସେମାନଙ୍କ ବ୍ୟବହାର କିପରି ହେବ ଏବଂ ସେମାନଙ୍କୁ ମୋକ୍ଷ କିପରି ପ୍ରାପ୍ତ ହେବ। ଏହି ପ୍ରଶ୍ନ ଶୁଣି ଶ୍ରୀକୃଷ୍ଣ ପଞ୍ଚୁ ପାଣ୍ଡବଙ୍କୁ ବଣକୁ ଯିବାକୁ କହିଲେ ଏବଂ ଏହା ମଧ୍ୟ କହିଲେ କି ତୁମେ ବଣରେ ଯାହା ବି ଦେଖିବ ମୋତେ ବିସ୍ତାର ଭାବେ କହିବ। ପାଞ୍ଚ ଭାଇ ବଣକୁ ଯାଇ ଫେରିଲେ ଏବଂ ଯାହା ଦେଖିଲେ ସେମାନେ ଶ୍ରୀକୃଷ୍ଣଙ୍କୁ ବିସ୍ତାର ପୂର୍ବକ କହିଲେ। ତେବେ ଚାଲନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ସେହି ପାଞ୍ଚଟି କଥା ଯାହା ବର୍ତ୍ତମାନ ଶତ ପ୍ରତିଶତ ସତ ପ୍ରମାଣିତ ହେଉଛି। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ମାନନ୍ତି ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ଏହାସହ ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯୁଧିଷ୍ଠିର ବଣରେ ଏକ ଦୁଇଟି ଶୁଣ୍ଢ ଥିବା ହାତୀକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଯେବେ ସେ ଏକଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ ତେବେ ଶ୍ରୀକୃଷ୍ଣ ଏହାର ଉତ୍ତର ଦେଇ କହିଲେ ଯେ କଳିଯୁଗରେ ଏପରି ଲୋକମାନେ ଶାସନ କରିବେ ଯେଉଁମାନେ କହିବେ କିଛି ଏବଂ କରିବେ ଅନ୍ୟ କିଛି। ଏପରି ଲୋକମାନେ ପ୍ରଜାମାନଙ୍କୁ ଶୋଷଣ କରିବେ। ଏହାପରେ ଭୀମ ଦେଖିଥିବା ଦୃଶ୍ୟ କହିଲେ। ଭୀମ କହିଲେ କି ବଣରେ ସେ ଏକ ଗାଈକୁ ଦେଖିଲେ ଯିଏକି ତା ପାଛୁରୀକୁ ଏମିତି ଚାଟୁଥିଲା ଯେ ପାଛୁରୀର ରକ୍ତ ବାହାରୁଥିଲା। ଭୀମ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ଏହାର ଅର୍ଥ ପଚାରିଲେ। ଶ୍ରୀକୃଷ୍ଣ ଉତ୍ତରରେ କହିଲେ କି ଯେ କଳିଯୁଗରେ ମନୁଷ୍ୟ ନିଜ ସନ୍ତାନମାନଙ୍କ ପ୍ରତି ଏତେ ଆସକ୍ତ ହେବେ ଯେ ନିଜ ମୋହ କାରଣରୁ ପିଲାମାନଙ୍କର ଭୁଲ ଯୋଗୁଁ ଭୟଙ୍କର ପରିଣାମ ସେମାନଙ୍କୁ ଦେଖାଯିବ ନାହିଁ। କଳିଯୁଗରେ ସାଧୁମାନଙ୍କ ପାଖକୁ ସମସ୍ତେ ଯିବେ, ହେଲେ ନିଜ ପୁତ୍ର ସାଧୁ ହେଲେ ମନ ଦୁଃଖ କରିବେ। ଏହାପରେ ଅର୍ଜୁନ ଦେଖିଥିବା କଥା ବର୍ଣ୍ଣନା କଲେ। ଅର୍ଜୁନ କହିଲେ କି ସେ ଏକ ପକ୍ଷୀ ଦେଖିଲେ ଯାହାର ଟେଣାରେ ବେଦଶାସ୍ତ୍ର ଲେଖା ହୋଇଥିଲା, ହେଲେ ସେ ପକ୍ଷୀଟି ଅନ୍ୟ ଜୀବର ମାଂସ ଖାଉଥିଲା। ଏହାର ଅର୍ଥ ଯେବେ ସେ ଶ୍ରୀକୃଷ୍ଣଙ୍କୁ ପଚାରିଲେ ତେବେ ଶ୍ରୀକୃଷ୍ଣ ଉତ୍ତରରେ କହିଲେ କି କଳିଯୁଗରେ ବିଦ୍ୱାନମାନଙ୍କ ମନରେ ଅନ୍ୟ ଧନ ପ୍ରତି ଲୋଭ ଜନ୍ମିବ, ସେମାନେ ଅନ୍ୟର ଧନକୁ ବଳେ ବଳେ କୌଶଳେ ହାସଲ କରିବାକୁ ଚେଷ୍ଟା କରିବେ। ଏହାପରେ ନକୁଳ ଦେଖିଥିବା କଥା ବର୍ଣ୍ଣନା କଲେ। ସେ କହିଲେ କି ଏକ ବଡ଼ ପଥର ପାହାଡ଼ ଉପରୁ ତଳକୁ ପଡ଼ିଲା, ତା ରାସ୍ତାରେ ଅନେକ ବଡ଼ ବଡ଼ ବୃକ୍ଷ ଆସିଲେ ଯାହାକୁ ସେ ଭାଙ୍ଗିଦେଲା, ହେଲେ ସାମାନ୍ୟ ଘାସ ଗଛ ଉପରେ ତାହା ଅଟକିଗଲା। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ମଣିଷର ବୁଦ୍ଧି କ୍ଷୀଣ ହେବ ଏବଂ ତା'ର ଜୀବନ ପତନ ହେବ, ଏବଂ ଏହି ପତନକୁ କୌଣସି ଧନ କିମ୍ବା ସତ୍ତା ରୋକିବା ସମ୍ଭବ ହେବ ନାହିଁ, ମାତ୍ର ହରିନାମ ନାମକ ଏକ ଛୋଟ କଥା ମନୁଷ୍ୟ ଜୀବନକୁ ପତନରୁ ରକ୍ଷା କରିପାରିବ। ଏହାପରେ ସହଦେବ ଦେଖିଥିବା କଥା ବର୍ଣ୍ଣନା କଲେ। ସେ କହିଲେ ଯେ ବଣରେ ସେ ଅନେକ ଗୁଡ଼ିଏ କୂଅ ଦେଖିଲେ, ଛୋଟ ଛୋଟ କୂଅରେ ପାଣି ଥିଲା, ହେଲେ ବଡ଼ ବଡ଼ କୂଅଗୁଡ଼ିକ ଶୁଖିଲା ପଡ଼ିଥିଲା। ଏହାର ଉତ୍ତରରେ ଶ୍ରୀକୃଷ୍ଣ କହିଲେ ଯେ କଳିଯୁଗରେ ଧନୀ ଲୋକମାନେ ନିଜ ପୁତ୍ରୀ ବିବାହ କିମ୍ବା ଅନ୍ୟାନ୍ୟ ଉତ୍ସବରେ ଅନେକ ପଇସା ଖର୍ଚ୍ଚ କରିବେ, ହେଲେ ଯେବେ କୌଣସି ଗରିବ କିମ୍ବା ଭିକାରୀକୁ ଦାନ ଦେବା କଥା ଆସିବ ତେବେ ସେହି ବଡ଼ କୂଅ ପରି ତାଙ୍କଠାରେ ଦୟା ରହିବ ନାହିଁ। ଏପରି ବ୍ୟକ୍ତି କଳିଯୁଗରେ ଅନେକ ହେବେ ଯେଉଁମାନେ ନିଜ ରୁଚି ପୂରଣ କରିବା ପାଇଁ ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ଗମନରେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରିବେ, ହେଲେ ଯେବେ କୌଣସି ଭୋକିଲାକୁ ଖାଦ୍ୟ ଦେବାର ହେବ ତେବେ ଏପରି କାର୍ଯ୍ୟରେ ସେମାନଙ୍କର ରୁଚି ରହିବ ନାହିଁ। ତେବେ ଏହା ହିଁ ଥିଲା କଳିଯୁଗର ସେହି ପାଞ୍ଚଟି ସତ୍ୟ ଯାହା ଶ୍ରୀକୃଷ୍ଣଙ୍କ ଦ୍ୱାରା ବର୍ଣ୍ଣନା କରାଯାଇଥିଲା। ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି, ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ ଭୁଲିବେନି।